ରାଜ୍ୟରେ ସୁରକ୍ଷିତ ନାହାନ୍ତି ଗୋମାତା। ମଣିଷ ସମାଜ ଗୋମାତାକୁ ବିପଦକୁ ଠେଲି ଦେଇଛି। ଗତ କିଛି ଦିନରେ ଗଞ୍ଜାମରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଚକିତ କରିଛି। ଦୁଇ ଦିନରେ ଦୁଇ ଦୁଇଟି ଗାଈ ବୋମାର ଶିକାର ହୋଇଛନ୍ତି। ଏହି କୁନି ବାଛୁରୀଟିକୁ ଦେଖନ୍ତୁ, ଜନ୍ମ ମାତ୍ର 15 ଦିନ, କିନ୍ତୁ ତାକୁ ଗାଈ ମାଲିକ ମା କ୍ଷୀର ବଦଳରେ ଦେଉଛନ୍ତି ବୋତଲ କ୍ଷୀର। କାରଣ କିଛି ଅସାମାଜିକ ବ୍ୟକ୍ତିଙ୍କ ଭୁଲ ପାଇଁ ଅକାଳରେ ମା ଗାଈର ମୃତ୍ୟୁ ହୋଇଛି। ଜିଲ୍ଲାର କଲିକୋଟ ବ୍ଲକ କେନ୍ଦୁପାଟ ଗାଁରେ କିଛି ଅସାମାଜିକ ବ୍ୟକ୍ତିଙ୍କ ବେଆଇନ ଭାବେ ବାରହା ଶିକାର ପାଇଁ ବୋମା ଖଞ୍ଜିଥିଲେ। ସେହି ସ୍ଥାନକୁ ଗାଈଟି ଯେତେବେଳେ ଚରିବାକୁ ଯାଇଥିଲା, ସେହି ବୋମା ତାର ପାଟିରେ ପଡ଼ି ଫୁଟି ଯାଇଥିଲା, ଫଳରେ ପୁରା ପାଟି ସହ ତଣ୍ଟି ନଳା ମଧ୍ୟ ଫାଟିଗଲା। ଚିକିତ୍ସା ପରେ ବି ଗାଈଟିର ଶେଷରେ ମୃତ୍ୟୁ ହୋଇଛି। ତାପରେ ଏହି କୁନି ଛୁଆ ଏକା ହୋଇଯାଇଛି। ଅନୁରୂପ ଭାବେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଟି ବ୍ଲକ କାଳୁଆ ଏବଂ ବ୍ରହ୍ମପୁର ଉପଖଣ୍ଡ ରାସ୍ତା ପାଖେ ସେହି ବାରହା ଶିକାର କରିବାକୁ ବୋମା ଖଞ୍ଜା ଯାଇଥିଲା, ତାହା ସିଧାସଳଖ ଗୋମାତା ପାଟିରେ ଫୁଟି ମୃତ୍ୟୁ ହୋଇଛି। ଏମିତିକି ଏ ସବୁ ଘଟଣା ପୋଲିସକୁ ମଧ୍ୟ ଅବଗତ କରାଯାଇଛି। ଲଗାତାର ଏମିତି ତିନୋଟି ଚିତ୍ର ଆସିବା ପରେ ଜିଲ୍ଲାରେ ଗୋମାତା କେତେ ଯେ ସୁରକ୍ଷିତ ତାକୁ ନେଇ ଉଠିଛି ପ୍ରଶ୍ନ। ବାରହା ମାରିବା ପାଇଁ ଗୁଳା ଥୋଉଛନ୍ତି, ଗାଈ ତ ଚରିବାକୁ ଯାଇଥିଲା, ଗୌଡ଼ ଧରି ଯାଇଥିଲା, ଗାଈ ଗୁଳା ଖାଇକିରି ପଡ଼ିଲା, ଆସିକି ଚାରି ଦିନ ପଡ଼ିଲା, ଏବେ କାଲି ମରିଯାଇଛି। ଗାଈ ସାତଟା ରାତି ପର୍ଯ୍ୟନ୍ତ ଖୋଜିଲୁ, ଖୋଜିକିରି ମିଳିଲାନି, ସେଠୁ ଆସ ସକାଳୁ ଗଲୁ ଖୋଜିବାକୁ, ସକାଳୁ ଗଲାବେଳୁ ଦିନ 10ଟାକୁ ଗାଈ ହାବୁଡ଼ିଲା, ସବୁ ମୁହଁ ଫୁହଁ ଭାଙ୍ଗିକିରି ଓହଳିକିରି ରହିଛି, ରକ୍ତ ଖାଲି ବୋହିକିରି ଦେହ ମୁଣ୍ଡ ତାର ରକ୍ତ ହେଇକିରି ଶଙ୍କି ନଳା ବୋଲି ଫାଟି ଯାଇଛି, ଆଗେ ମାଂସ ଓହଳିକି ରହିଛି। ହଁ, ପୋଲିସ ଥାନାରେ ଦିଆ ହେଇଛି। ଅନ୍ୟପଟେ ବର୍ତ୍ତମାନ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଜିଲ୍ଲାର ବିଭିନ୍ନ ଜାତୀୟ ରାଜପଥ, କେମିତି ମାଳମାଳ ଗାଈ ଅସୁରକ୍ଷିତ ଭାବେ ରାଜରାସ୍ତାକୁ ନିଜର ଆଶ୍ରୟସ୍ଥଳୀ କରି ନେଇଛନ୍ତି। ଏହାର କାରଣ ଏହି ଗାଈ ମାଲିକଙ୍କ କ୍ଷୀର ସଂଗ୍ରହ ହେବା ସ୍ୱାର୍ଥ ପରେ ପୁଣି ବେପାର ଭାବେ ଏମିତି ରାଜରାସ୍ତାରେ ଛାଡ଼ି ଦେଉଛନ୍ତି। ତାପରେ ଏମାନେ କେତେ ଯେ ସୁରକ୍ଷିତ ତାହା ଏ ଚିତ୍ର ହିଁ ବୟାନ କରୁଛି। ଏମିତିକି ଜିଲ୍ଲା ପ୍ରଶାସନର ମଧ୍ୟ ଏଥିପ୍ରତି କୌଣସି ନିଘା ନାହିଁ। ସମସ୍ତଙ୍କ ଉଦାସୀନତା ଯୋଗୁଁ ଗୋମାତା ଆଜି ସମ୍ପୂର୍ଣ୍ଣ ଅସୁରକ୍ଷିତ। ଅନ୍ୟପଟେ ଏଥିପାଇଁ ପ୍ରଶାସନ ଏବଂ ଗାଈ ମାଲିକ ଏବଂ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ମାଫିଆଙ୍କ ବିରୋଧରେ ଆଗକୁ ତୀବ୍ରତର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ସଂଗଠନ ସହ ଗୋସେବା ସଂଗଠନ। ବର୍ତ୍ତମାନ ପରିସ୍ଥିତିରେ ପଶୁଙ୍କ ଉପରେ ଯେଭଳି ଅତ୍ୟାଚାର ହେଉଛି, ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ଗୋସେବା ସଂଗଠନ ପକ୍ଷରୁ ଦୃଢ଼ ବିରୋଧ କରାଯାଉଛି। ଆଗାମୀ ଦିନରେ ଏଭଳି ଏକ ପରିସ୍ଥିତି ନ ଉପୁଜୁ ଏହାକୁ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କିଛି ଅରାଷ୍ଟ୍ରୀୟ ତତ୍ତ୍ୱ ଏହି କାମରେ ଲାଗି ପଡ଼ୁଛନ୍ତି, ଯେଉଁଟା ଅତ୍ୟନ୍ତ ଦୁଃଖ ଦେଇଛି ଆମର ହିନ୍ଦୁ ସମାଜକୁ, ଏବଂ ହିନ୍ଦୁ ସମାଜ ବ୍ୟାଘାତ ହୋଇ ଏକ ପ୍ରକାର ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଆଜି। ଆଉ ଦେଖାଯିବେ ପର୍ଯ୍ୟାୟକ୍ରମେ ଆପଣ ଖଲିକୋଟରେ ହେଲା, ବ୍ରହ୍ମପୁରରେ ହେଲା, କୁକୁଡ଼ାଖଣ୍ଡିରେ ହେଲା, ତ ଏଇଥିରୁ ଅନୁମାନ କରାଯାଉଛି କିଛି ଅରାଷ୍ଟ୍ରୀୟ ତତ୍ତ୍ୱ କିଛି ଛଦ୍ମବେଶରେ ଆମର ଧର୍ମ ପ୍ରତି କୁଠାରଘାତ କରିବା ପାଇଁ ଷଡ଼ଯନ୍ତ୍ର କରି ଯୋଜନାବଦ୍ଧ ଭାବେ ଏହି ଆକ୍ରମଣ କରିଛନ୍ତି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ନିଶ୍ଚିତ ଭାବେ ଆଗାମୀ ଦିନରେ ପୋଲିସ ପ୍ରଶାସନକୁ ଏକ ଚେତାବନୀ ଦେଉଛି ଯେ ତାକୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁ, ନହେଲେ ରାଜରାସ୍ତାରେ ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ସଂଘ ପରିବାର ଯେତେବେଳେ ଆଗକୁ ବଢ଼ିବ ତାହେଲେ ନିଶ୍ଚିତ ଏହି ଲଢ଼େଇ ଜୋରଦାର। ତେବେ ଆଗକୁ ଲୋକମାନଙ୍କ ସଚେତନତା ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ସହ ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁର ପୀତାମ୍ବ ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।